ଏହି ଭିଡିଓରେ କେବଳ ମେଷ ରାଶିର ବାର୍ଷିକ ରାଶିଫଳ ଆପଣଙ୍କୁ କହିବି। ଏହା କୌଣସି ବହିଲେଖା ପାଠ ନୁହେଁ, ବରଂ ପୁରୀର ଜ୍ୟୋତିଷ ବିଶାରଦଙ୍କର ନିର୍ଭୁଲ ଗଣନା। ତେବେ ଭିଡିଓଟିରେ ଆପଣ ମଜିଯାଇ ହୁଏତ ଲାଇକ୍ କରିବାକୁ ଭୁଲି ଯାଇପାରନ୍ତି ଏବଂ ସେଥିପାଇଁ ଏବେ ହିଁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡିଓ ଶେଷରେ ଯଦି ମୋ କାମ ଆପଣଙ୍କୁ ଭଲ ଲାଗେ ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମେଷ ରାଶି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ରାଶି ତତ୍ତ୍ୱ ଅଗ୍ନି। ରାଶିର ଲକି ରଙ୍ଗ ଲାଲ ଓ ନାରଙ୍ଗୀ। ଏହି ରାଶିର ଲକି ନମ୍ବର ହେଉଛି 9 ଏବଂ 6 ବା 9 and 6। ଏହି ରାଶିର ଲକି ଡେଜ୍ ହେଉଛି ମଙ୍ଗଳବାର ବା ଟ୍ୟୁଜଡେ, ଶୁକ୍ରବାର, ଫ୍ରାଇଡେ, ଶନିବାର, ସଟରଡେ। ଏହି ରାଶିର ଲକି ଆଲଫାବେଟ୍ ହେଉଛି M, Y, B, H, F, T। ଏବେ ଶୁଣନ୍ତୁ ଏ ରାଶି ବ୍ୟକ୍ତିମାନଙ୍କର ଲକ୍ଷଣ। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ସ୍ୱାଧୀନ ଭାବରେ ନିଜର ଜୀବନ ଅତିବାହିତ କରିବାକୁ ପସନ୍ଦ କରନ୍ତି। ଏମାନେ ଅତ୍ୟନ୍ତ ନିର୍ଭୀକ ଓ ସାହସୀ ଅଟନ୍ତି। ଏମାନଙ୍କ ପାଖରେ କିଛି ନୂଆ କରିବାର ଉତ୍ସାହ ଭରପୁର ରହିଥାଏ ଓ ଏମାନେ ବହୁତ କ୍ରିଏଟିଭ୍ ବାଇ ନେଚର ହୋଇଥାନ୍ତି। ଏମାନେ ସର୍ବଦା ନୂଆ ଜୋସ୍ ନେଇ କାମ ଆରମ୍ଭ କରନ୍ତି ଓ ବହୁତ ଏନର୍ଜେଟିକ୍ ରୁହନ୍ତି। କ'ଣ ରହିବ ଭାଗ୍ୟଫଳ ଏହି ରାଶିର 2020 ମସିହାରେ? ପ୍ରଥମେ ଜାଣିବା ଜାନୁଆରୀ ମାସ ପାଇଁ ଏହି ମେଷ ରାଶିର ରାଶିଫଳ। ଶତ୍ରୁ ସହ ମୁହାଁମୁହିଁ ହେବେ, ବୃଥା କାର୍ଯ୍ୟରେ କ୍ଷତି ସହିବେ, ଗୃହରେ ଠିକ୍ ବୁଝାମଣା ରହିବ, ଅଭାବ ଦୂରେଇଯିବ, ବ୍ୟସ୍ତ ବଢ଼ିବାରୁ ଚିନ୍ତିତ ହେବେ, ପରିସ୍ଥିତି ବଦଳିଯିବ, ଆୟ ବଢ଼ାଇ ପାରିବେ, କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବ, ଅଯାଚିତ ସାହାଯ୍ୟ ମିଳିବ, ଅଶାନ୍ତିର ଅବସାନ ଘଟିବ, ଦୂର ସମ୍ପର୍କ ବଢ଼ାଇ ପାରନ୍ତି, ଅଶାନ୍ତି ପରିବେଶଟା ବ୍ୟାପକ ହେବ, ନୂତନ ନିଯୁକ୍ତିର ସନ୍ଧାନ ପାଇବେ, ପିଲାମାନଙ୍କ ପାଠପଢ଼ାରେ ସନ୍ତୁଷ୍ଟ ରହିବେ, ନିଜର ଦେହ ଅସୁସ୍ଥ ରହିବ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ଆୟ ଖୁବ୍ ଭଲ ରହିବ। ଫେବୃଆରୀ ଉଚ୍ଚ ମହଲରେ ପରିଚିତ ହେବେ, ସଫଳତାର ଆଭାସ ମିଳିବ, ନୂତନ ସମ୍ପର୍କରେ ଲାଭ ପାଇବେ, ବିବାଦର ସମାଧାନ ହେବ, ପ୍ରିୟଜନଙ୍କ ବିଚ୍ଛେଦ ଘଟିପାରେ, ହଠାତ୍ ଅନିଷ୍ଟ ଘଟିପାରେ, ଆୟରେ ବୃଦ୍ଧି ଘଟିବ, ବନ୍ଧୁମାନେ କାର୍ଯ୍ୟରେ ପ୍ରତିରୋଧ କରିବେ, ମନରେ ଅଶାନ୍ତି ରହିବ, ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ, ଯୋଜନାରେ ପରିବର୍ତ୍ତନ କରିବେ, ଅନ୍ୟର ନିୟନ୍ତ୍ରଣରେ ରହିବେ, ସହକର୍ମୀଙ୍କ ପ୍ରିୟ ହେବେ, ନିଜକୁ ଅସମର୍ଥ ମନେ କରିବେ, କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିପାରନ୍ତି, ଉଦର ବ୍ୟଥା ଅନୁଭବ କରିବେ, ଭାତୃ ବିବାଦରେ ଅବସାନ ଘଟିବ, ଗୃହ ବିବାଦକୁ ନେଇ ଅଶାନ୍ତି ବଢ଼ିବ, କାର୍ଯ୍ୟରେ ଉନ୍ନତି ଘଟିପାରେ। ମାର୍ଚ୍ଚ ଧାର୍ମିକ ଚିନ୍ତାରୁ ଲାଭ ପାଇବେ, ଦେହ ଭଲ ରହିବ, ଯାତ୍ରାର ଯୋଗ ରହିଛି, କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ପରିଶ୍ରମ କରି ଉଚିତ ମୂଲ୍ୟ ପାଇବେ, ଅପବ୍ୟୟ ହେତୁ ବିଚଳିତ ହେବେ, କର୍ମକ୍ଷେତ୍ରରେ ଆନନ୍ଦିତ ହେବେ, ଧାର୍ମିକ କାର୍ଯ୍ୟରେ ମନ ବଳାଇବେ, ଚାକିରି କ୍ଷେତ୍ରରେ ଉତ୍ସାହିତ ହେବେ, ବହୁ ଭ୍ରମଣ କରିବାର ସୁଯୋଗ ପାଇବେ, ଉତ୍ସାହ ବଢ଼ିବ, ଧନ ସଞ୍ଚୟ ପାଇଁ ମନ ଦେବେ, କାର୍ଯ୍ୟରେ ଉତ୍ସାହ ବଢ଼ିବ, ଦିନସାରା ବ୍ୟସ୍ତ ରହିବେ, ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ, ମାନସିକ ଅସ୍ଥିରତା ବୃଦ୍ଧି ପାଇବ, ବାଧାର ସମ୍ମୁଖୀନ ହେବେ, ଆଲୋଚନାର ଫଳ ବୃଥା ହେବ। ଏବେ ଆସନ୍ତୁ ଜାଣିବା ଏପ୍ରିଲ ମାସଟି କିପରି ରହିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ମାନସିକ ଅଶାନ୍ତି ଭୋଗିବେ, ଅନ୍ୟର ଦ୍ୱାରସ୍ଥ ହୋଇପାରନ୍ତି, ଦିନସାରା ବ୍ୟାକୁଳ ରହିବେ, ପରର ହସ୍ତକ୍ଷେପ ଘଟିପାରେ, ଅବହେଳିତ ହୋଇପାରନ୍ତି, ଅସୁବିଧାରେ ଲାଭ ପାଇବେ, ଜମିରୁ ଲାଭ ଉପୁଜିବ, ଜଞ୍ଜାଳ ଏଡ଼ାଇ ପାରିବେ, କାର୍ଯ୍ୟରୁ ଲାଭବାନ ହେବେ, ଅର୍ଥ ପ୍ରାପ୍ତି ଘଟିପାରେ, ଆଶଙ୍କାରେ ଘାରି ହେବେ, କାର୍ଯ୍ୟ ହାନି ଘଟିପାରେ, ସାନ୍ତ୍ୱନା ଉପଲବ୍ଧ ହେବ, ଲାଭବାନ ହୋଇପାରିବେ, ଚାହୁଁଥିବା ପରିବେଶ ମିଳିବ, ଉନ୍ନତି ଘଟାଇ ପାରିବେ, କାର୍ଯ୍ୟରେ ବାଧା ଉପୁଜିବ, ବିରୋଧକୁ ଏଡ଼ାଇ ପାରିବେ, ସଫଳତା ମିଳିପାରିବ, ଅଭାବ ଦୂରେଇ ଯିବ, ସ୍ୱୀକୃତି ପାଇପାରିବେ, ମାନସିକ ଶାନ୍ତି ପାଇବେ, ଲାଭବାନ ହେବେ, କାର୍ଯ୍ୟ ସଫଳ ହେବ, ଦେହ ଭଲ ରହିବ। ମେ ଲାଭ ବଢ଼ିବାକୁ ଲାଗିବ, ଦକ୍ଷତାର ଉପଯୋଗ କରିବେ, ବିଭିନ୍ନ ଦିଗରୁ ଆନନ୍ଦ ମିଳିବ, ଅଧିକାର ବଢ଼ାଇ ପାରିବେ, ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ, ମନୋରଞ୍ଜନ ଘଟାଇ ପାରନ୍ତି, ଉପକାର ପାଇପାରିବେ, ଅପ୍ରିୟ ହୋଇପାରନ୍ତି, କଳହାତିରେ ଜଡ଼ିତ ହେବେ, ଆତ୍ମଗ୍ଲାନି ବଢ଼ିବ, ଦୂରଯାତ୍ରା ପାଇଁ ସଜବାଜ ହେବେ, ଅବସନ୍ନତା ବଢ଼ିପାରେ, ଚିନ୍ତାରେ ଘାରି ହେବେ, କଷ୍ଟ ଭୋଗି ପାରନ୍ତି, ଅସୁସ୍ଥତା ଅନୁଭବ କରିବେ, ଦୁର୍ବଳତା ବଢ଼ିବାକୁ ଲାଗିବ, ଆଶ୍ୱସ୍ତି ପାଇପାରିବେ, ଉଦର ବ୍ୟଥା ଭୋଗି ପାରନ୍ତି, ବାଧାର ସମ୍ମୁଖୀନ ହେବେ, ଶରୀର ଅସୁସ୍ଥ ରହିବ। ଜୁନ୍ ବିରୋଧରେ ପଡ଼ିପାରନ୍ତି, ଜିଦ୍ ବଜାୟ ରଖିବେ, ସମର୍ଥନ ପାଇପାରିବେ, ଆର୍ଥିକ ଉନ୍ନତି ଘଟିବ, ଉଦ୍ୟମ ଜାରି ରଖିବେ, କାର୍ଯ୍ୟ ସହଜ ହେବ, ଆବଶ୍ୟକତା ସହାୟତା ପାଇପାରିବେ, ଆଶଙ୍କା ଦୂରେଇ ଯିବ, ସହଯୋଗ ମିଳିପାରିବ, ପୁରସ୍କୃତ ହୋଇପାରନ୍ତି, ଅବହେଳା ଭୋଗିବେ, ବିରକ୍ତି ବଢ଼ିବାକୁ ଲାଗିବ, ମନ ଅସ୍ଥିର ରହିବ, ସ୍ଥାନ ହରାଇ ପାରନ୍ତି, କାର୍ଯ୍ୟରୁ ଦୂରେଇ ରହିବେ, ଅଯଥା ହନ୍ତସନ୍ତ ହେବେ, କାର୍ଯ୍ୟରେ ଅବହେଳା କରିବେ, ଆଗ୍ରହ ହରାଇ ପାରନ୍ତି, ଅସୁବିଧାରୁ ଲାଭ ଉଠାଇବେ, ବିବାଦରେ ପଡ଼ିପାରନ୍ତି, ବିପଦ ଅନୁଭୂତ ହେବ, ଅପଦସ୍ଥ ହୋଇପାରନ୍ତି, ପରିବେଶ ସୁଖପ୍ରଦ ହେବ, ଦ୍ରବ୍ୟାଦି ଲାଭ କରିପାରନ୍ତି, ଆର୍ଥିକ ପ୍ରଗତି ଘଟିବ, ଶତ୍ରୁ ବୃଦ୍ଧି ପାଇବେ।
जुलाई साहसिक कार्य करिवे, चित्त प्रसन्न रहिबो, व्यक्तिगत असुविधा बढ़िबो, तरतर होई प्रमाद करिवे, शारीरिक कष्ट भोगिबे, यात्रा बाधा उपजिबो, कार्य विलंबित हेबो, आसक्ति बढ़ी पारे, द्रव्य हानि जोग रही, आनंद पाइपर, परिस्थिति बदली जीवो, वेदना अनुभूत हेबो, यात्रा अटकी जाई पारे, कार्य विघ्न बहुल हेबो, अशांति अनुभव करिवे, गंडगोल क्षति घटिबो, निजर ख्याति बढ़ाई पारिबे, बंधु समागम घटी पारे, मन चंचल रहिबो, धन विनियोग करिवे, नुआ निजुक्ति सृष्टि होई पारे, असुस्थता उपजी पारे, चारिआडु नाना समस्या सहित जड़ित हेबे, धैर्य द्वारा सफलता मिलिबो। अगस्त अन्यर प्रेरणा कार्य करिवे, दिन सारा कौन कार्य व्यस्त रहिबे, हठात दुर्घटनार सम्मुखीन हेबे, मन अशांत रहिबो, सुजोग हाथ छड़ा होई जिवो, नूतन अभिज्ञता पाई पारंती, शारीरिक पीड़ा भोगिबे, प्रतिद्वंदितार विजय हेबे, वृथा कार्य क्षति सहिबे, कार्यभार लाघव हेबो, परिस्थिति बदली जिवो, अर्थ विनियोग करि पारंती, कुसंगरे मन बळाइबे, अजथा कथा को नै झगड़ा लागिबो, प्रतिद्वंदितार विजय हेबे, माली मोकदमारे पड़ी पारंती, आय वृद्धि पाइबो। सेप्टेम्बर व्याकुलता अनुभव करिवे, मन विषन्न रहिबो, मर्यादा हराई पारंती, अर्थ कष्ट अनुभव करि पारंती, मानसिक चाप बढ़िबो, चिंतारु मुक्ति मिलिबो, दुर्घटनारु बर्ती जिवे, नूतन द्रव्य लाभ करि पारंती, वृथा कार्य समय कटाइबे, निजको सांत्वना देबे, धन हेतु सुख मिलिबो, शारीरिक कष्ट बढ़िबो, निज प्रति अवज्ञा अनुभव करिवे, सुजोग मिलि पारिबो। अक्टोबर वृथा भ्रमण करि पारंती, सुख सम्मान पाइबे, दिन सारा व्यस्त रहिबे, मानसिक शांति भोगिबे, कर्म चंचल हेबे, परिस्थिति हेतु संयम हराई पारंती, भाग्य विवादरे पड़ी पारंती, पारिवारिक अशांति सृष्टि हेबो, भाव प्रवणता बढ़िबो, मानसिक व्यस्तता बढ़िबो, कार्यभार हेतु विव्रत हेबे, आर्थिक अवस्था परिवर्तन देखाजिबो, मांगलिक कार्य जोग देई पारंती, कुटुंब हेतु अशांति बढ़िबो, वृथा भ्रमण करि पारंती, चाकरी बदलीर सूचना मिलिबो, मानसिक शांति पाइबे। नवेम्बर विदेश यात्रा करि पारंती, आश्वस्ति पाई परिबे, योजना सफल हेबो, अभिज्ञतार पुनरावृत्ति घटिबो, लाभवान होई पारंती, व्यवसाय परिवर्तन घटिबो, चिंतार निस्तार मिलिबो, हठात आशंकित होई पारंती, विपदर आभास पाइबे, सामर्थ्य बढ़ी पारिबो, सहायता उपलब्धि हेबो, विरोध कमी जीवो, विजय पाई पारंती, किछि मात्रा लाभवान हेबे, सहयोगरु आनंद मिलिबो। डिसेम्बर जल भय रही, विरोधर सम्मुखीन हेबे, प्रिय वस्तु हराई पारंती, गंडगोलरु लाभ उठाइबे, अध्यवसाय सफल हेबो, सुजोग आसिबो, सहज सफलता पाइबे, भ्रमण आदि आनंद मिलिबो, प्रियजनक समागम घटी पारे, कार्य आग्रह हराइबे, असमर्थता बढ़िबो, कर्तृपक्षक चाप बढ़िबो, वस्त्र आदि हराई पारंती, दूर यात्रा जोग रही, कार्य सिद्धि अभिमुखी हेबे, बंधु मेल आनंद पाइबे। तेबे यह थिला 2020 मसीहा पई मेष राशि व्यक्ति विशेषकर राशिफल। जदि भिडियोटी आपको भल लगी था तेज भिडियोटी को आपन बंधु परिजन मान सहित शेयर करंतु एवं चैनल टी को सब्सक्राइब करंतु। सर्वे भवन्तु सुखिनः।